ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ହରିଦ୍ୱାର ଭିଡ଼ିଓ ଆସିଯାଇଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ହରିଦ୍ୱାରର ଭିଡ଼ିଓ ଦେଖିବା। ତ ଆମେ ବର୍ତ୍ତମାନ ହରିଦ୍ୱାରରୁ ଋଷିକେଶକୁ ଆସିଯାଇଛୁ। ଆପଣମାନେ ଯେତେବେଳେ ବି ହରିଦ୍ୱାରରୁ ଋଷିକେଶକୁ ଆସୁଛନ୍ତି, ସେଇଠୁ ଅଟୋ ହଉ, କ୍ୟାବ୍ ହଉ, ରିକ୍ସା ହଉ, କେଉଁଟା ବି ଆପଣମାନଙ୍କୁ ମିଳିଯିବ। ମିଳିଲେ କିନ୍ତୁ ସେମାନେ ଆପଣମାନଙ୍କୁ 180 ଏମିତି କିଛି କହିବେ। ତ ଆପଣମାନେ 60 ଟଙ୍କା ହିଁ କହିବେ, 60ରୁ ଅଧିକ କହିବେନି। ଆଉ 60ରୁ କମ୍ ବି ଯଦି ଦେଇପାରୁଛନ୍ତି ତାହେଲେ ବହୁତ ଭଲ କଥା, କିନ୍ତୁ 60ରୁ ଅଧିକ ବିଲକୁଲ ବି ଦେବେନି। ଆଉ ଯିବେ 60 ଟଙ୍କା ଦେଇକି, ଆସିବେ 60 ଟଙ୍କା ଦେଇକି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଯିବେ। ତ ଗଲା ପରେ ଆପଣଙ୍କୁ ସେମାନେ ତ୍ରିବେଣୀ ଘାଟରେ ପହଞ୍ଚେଇ ଦେବେ। ତ୍ରିବେଣୀ ଘାଟ କ'ଣ ନା, ତ୍ରିବେଣୀ ଘାଟ ହେଉଛି ଏଇଆ କି ତିନିଟା ନଦୀର ମିଳନ। ତିନିଟା ନଦୀ କେଉଁ କେଉଁ ନଦୀ ନା ଗଙ୍ଗା, ଯମୁନା ଆଉ ସରସ୍ୱତୀ। ଏଇ ତିନିଟା ନଦୀ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ପାଖରେ ଏ ତିନିଟା ନଦୀ ଆସି ମିଳନ ହେଇଛି। ତ ସେଇଥିପାଇଁ ଆକୁ ତ୍ରିବେଣୀ ଘାଟ କୁହାଯାଏ, ଯାହାକି ଆମେମାନେ ବି ଦେଖିବା ପାଇଁ ଆସିଛୁ। ଆପଣମାନେ ବି ଯଦି ଚାହିଁବେ ଦେଖିବାକୁ ଆସିପାରିବେ। ତ ତ୍ରିବେଣୀ ଘାଟରେ ଆପଣ ଚାହିଁଲେ ଏଇ ତ୍ରିବେଣୀ ଘାଟରେ ଆସି ବୁଡ଼ ପକାଇ ପାରିବେ, ନଚେତ୍ ହରିଦ୍ୱାରରେ ବୁଡ଼ ପକାଇ ପାରିବେ। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା କରିବେ। ଯେହେତୁ ଆମେ ହରିଦ୍ୱାର ଦେଇକି ଆସୁଛେ, ତ ଆମେ ସେଇଥିପାଇଁ ସକାଳୁ ସେଇଠି ହିଁ ବୁଡ଼ ପକାଇ ଦେଉଛୁ। କାହିଁକିନା ସେଠି ବୁଡ଼ ପକାଇ ସାରିଲା ପରେ ସେଠି ପୁଣି ମନ୍ଦିର ଫନ୍ଦିର ଯାଇକି ପୁଣି ଆସିବାକୁ ପଡ଼ିବ ଏଠି, ତ ଏଠି ବହୁତ ଖରାବେଳ ଟାଇମ୍ ହେଇଯିବ। ସେଇଥିପାଇଁ ଆମେ ସେଇଠି ବୁଡ଼ ପକାଇ ଦେଇଥିଲୁ। ଆଉ ଏଠି ବି ଆସିଲା ପରେ ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ଏଠି ବୁଡ଼ ପକାଇଥିଲେ। ଯେହେତୁ ମୁଁ ବୁଡ଼ ପକାଇ ପାରିଲି ନାହିଁ, କିନ୍ତୁ ମୋର ଇଚ୍ଛା ଥିଲା, କାହିଁକିନା ଏଠି କପଡ଼ା ଫପଡ଼ା ଚେଞ୍ଜ କରିବା ପାଇଁ ସୁବିଧା ନାହିଁ, ମାନେ ଦୂରରେ ଥିବ। କିନ୍ତୁ ଯେମିତି ହରିଦ୍ୱାରରେ ଯେଉଁଠି ଗାଧଉଛନ୍ତି, ଯେଉଁ କୂଳକୁ ଲାଗିକି କପଡ଼ା ଚେଞ୍ଜ କରିବା ପାଇଁ ସୁବିଧା ଥିଲା, କିନ୍ତୁ ସେ ଏଠି ନଥିଲା। ତ ସେଇଥିପାଇଁ ମୁଁ ବୁଡ଼ ପକାଇଲିନି। ଆଉ ମୋତେ ତ ଦେଖିକି ବହୁତ ଭଲ ଲାଗିଲା ତ୍ରିବେଣୀ ଘାଟ, ମାନେ ପାହାଡ଼ ଚାରିପଟେ, ମଝିରେ ଏଇ ତ୍ରିବେଣୀ ଘାଟ ବା ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣଙ୍କ ମିଳନରେ ଏଇ ଯେଉଁ ନଦୀଟି ବୋହି ଯାଇଛି, ଏଇ ଦୃଶ୍ୟ ଦେଖି ମୋତେ ବହୁତ ଭଲ ଲାଗିଲା। ଆଉ ବହୁତ ଲୋକ ବି ଆସିଥିଲେ ସେଠି, ଗାଧେଇଲେ ବା ବୁଡ଼ ପକେଇଲେ। ଆଉ ମୁଁ ଯେହେତୁ ମୁଁ ତ ଗାଧେଇ ପାରିଲିନି, କିନ୍ତୁ ଯାଇକି ସେ ଜାଗାରେ ପହଞ୍ଚି ସେଇ ତ୍ରିବେଣୀ ଘାଟର ପାଣିକୁ ସ୍ପର୍ଶ କଲି, ସେତିକ ମୋ ପାଇଁ ବହୁତ ବଡ଼ ଥିଲା। ମୁଁ ଭାବିଲି କି ମୁଁ ଯାହା ବି ପାପ କରିଛି, ମୋର ପାପ ବହୁତ ଧୋଇ ହେଇଗଲା। ମୋତେ ଏମିତି ଲାଗିଲା, ମାନେ ସେ ପାଣି ଏତେ ମାନେ ଶାନ୍ତି ଲାଗିଲା, ଏତେ ମାନେ ହୃଦୟ ସ୍ପର୍ଶ କଲା ସିଏ, ମୁଁ କହିପାରୁନି। ଆପଣମାନେ ତ ସେଠି ଗାଧେଇ ପାରିବେ ବା ବୁଡ଼ ପକାଇ ପାରିବେ, କିନ୍ତୁ ସେଇଥିରେ ଆପଣମାନେ ମାନେ ସାବୁନ ହେଇଗଲା ଏମିତି କିଛି ଜିନିଷ ଆପଣମାନେ ୟୁଜ୍ କରିପାରିବେନି, କାହିଁକିନା ପ୍ରଦୂଷଣ ହେବ ନା ପାଣି। ସେଇଥିପାଇଁ ସେଠି ଆନାଉନ୍ସ ବି କରନ୍ତି କି ପ୍ରଦୂଷଣ କରନ୍ତୁନି, କେବଳ ବୁଡ଼ ପକାଇକି ଆପଣମାନେ ଆସିପାରିବେ। ତ ଆମେ ତ୍ରିବେଣୀ ଘାଟରୁ ତାପରେ ବୁଡ଼ ପକାଇକିରି ଆସିଯାଇଥିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆଉ ସେଠି ଆଉ କ'ଣ ଅଛି, ଆମେ ତାପରେ ଆସିଯାଇଥିଲୁ ରାମ ଝୁଲା ଆଉ ଲକ୍ଷ୍ମଣ ଝୁଲା ଦେଖିବା ପାଇଁ। ରାମ ଝୁଲା ଲକ୍ଷ୍ମଣ ଝୁଲା କ'ଣ, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଲେ ହିଁ ଜାଣିପାରିବେ ରାମ ଝୁଲା ଲକ୍ଷ୍ମଣ ଝୁଲା କ'ଣ। ପ୍ରଥମେ ଯିବେ ଆପଣ ତ୍ରିବେଣୀ ଘାଟରେ ବୁଡ଼ ପକାଇବେ, ଆପଣଙ୍କ ଇଚ୍ଛା, ଯଦି ବୁଡ଼ ପକାଇବା ପାଇଁ ଚାହିଁବେ ପକାଇ ପାରିବେ, ନଚେତ ନାହିଁ, ବାଧ୍ୟତା ନାହିଁ। ତାପରେ ଆସିବେ ରାମ ଝୁଲା ଲକ୍ଷ୍ମଣ ଝୁଲାକୁ। ହେଲେ ରାମ ଝୁଲା ଲକ୍ଷ୍ମଣ ଝୁଲାକୁ କେମିତି ଆସିବେ ନା, ସେମିତି ଅଟୋ ହଉ, ରିକ୍ସା ହଉ, କ୍ୟାବ୍ ହଉ, କେଉଁଥିରେ ଆସିବେ, 20 ଟଙ୍କା ନେବ। ଆପଣମାନେ ମେନ୍ ରୋଡ଼ ଉପରକୁ ଆସିଯିବେ, କେଉଁ ବି ଜିନିଷ ଅଟୋ ରିକ୍ସା କ୍ୟାବ୍ କିଛି ବି ମିଳିଯିବ, ସେଇଥିରେ ଆପଣ 20 ଟଙ୍କା ଦେଇ ଆସି ପହଞ୍ଚିଯିବେ ରାମଝୁଲା ଆଉ ଲକ୍ଷ୍ମଣ ଝୁଲା ପାଖରେ। ତ ଯେତେବେଳେ ଆସିକି ଆମେ ରାମଝୁଲା ଲକ୍ଷ୍ମଣ ଝୁଲା ପାଖରେ ପହଞ୍ଚିଥିଲୁ, ସେଠି ଦେଖିଲୁ ଏତେ ସୁନ୍ଦର ଦୃଶ୍ୟ, ବହୁତ ଆକର୍ଷଣୀୟ ଥିଲା ଆଉ ବହୁତ ଭଲ ଲାଗିଲା। ମାନେ ମୁଁ ମୋ ଜୀବନରେ କେବେ ଭାବିନଥିଲି କି ଏମିତି ଜାଗାରେ ଆସି ମୁଁ ପହଞ୍ଚି ପାରିବି ଆଉ ଦେଖି ବି ପାରିବି ବୋଲି। ଯେହେତୁ ଗଙ୍ଗା ମା ମୋତେ ଡାକିଛନ୍ତି ତାଙ୍କ ପାଖକୁ କିଛି ପାପ ଧୋଇବା ପାଇଁ, ତ ମୁଁ ଆସିଯାଇଥିଲି। ଯେହେତୁ ଭଗବାନଙ୍କର ବିନା ଡାକରାରେ କେହି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କି ଆସିପାରିବେ ନାହିଁ। ତମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଗଙ୍ଗା ମା ତାଙ୍କ କୂଳକୁ ଡାକି ନାହାନ୍ତି, କେହି ବି ଆସିପାରିବେନି। ଆଉ ତମ ପାଖରେ କିଛି ନଥାଉ, କିନ୍ତୁ ଗଙ୍ଗା ମାଆର ସେଇ ଭଲ ପାଇବା, ସେଇ ଡାକରା ଯଦି ଥିବ, ତମେ ନିହାତି ଆସିକି ତା କୂଳରେ ପହଞ୍ଚି ପାରିବ ଆଉ ତାକୁ ସ୍ପର୍ଶ କରି ଆନନ୍ଦ ନେଇପାରିବ। ଯାହାକି ମୁଁ ଭାବୁଛି ଯେ କେଉଁ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି ଯେ ଗଙ୍ଗା ମା ମୋତେ ତାଙ୍କ କୂଳକୁ ଡାକି ନେଇ ଆସିଛନ୍ତି। ତ ମୁଁ ଆସି ପହଞ୍ଚି ବହୁତ ମଜା ନେଲି, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା ତାଙ୍କ ପାଖରେ ପହଞ୍ଚି। ଆଉ ଋଷିକେଶ ଏମିତି ଗୋଟେ ଜାଗା, ତାକୁ ଆମେ ମନ୍ଦିର ମାଳିନୀ ସହର ବି କହିପାରିବା। ଯେମିତି ଆମ ଓଡ଼ିଶାରେ ଥିବା ଭୁବନେଶ୍ୱରକୁ ଆମେ ମନ୍ଦିର ମାଳିନୀ ସହର କହିଥାଉ। କାହିଁକି କହିଥାଉ? କାହିଁକି ନା ସେଠି ବହୁତ ମନ୍ଦିର ଥାଏ, ତ ସେଇଥିପାଇଁ ଆମେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କହିଥାଉ। ସେମିତି ଋଷିକେଶରେ ଏତେ ମନ୍ଦିର ଥିଲା, ଏତେ ମନ୍ଦିର ଥିଲା, ମୁଁ ବି ଭାବିଲି ଆକୁ ବି ମୁଁ ମନ୍ଦିର ମାଳିନୀ ସହର କହିଲେ କିଛି ବି ଖରାପ ହେବନି। ଆଉ ଏତେ ମନ୍ଦିର ଥିଲା, ଯାହାକି ଆମେ ସବୁ ଜିନିଷ ବୁଲି ବୁଲି ଦେଖିପାରିଲୁ ନାହିଁ। ଏତେ ମନ୍ଦିର, ବହୁତ ମନ୍ଦିର ଦେଖିବାକୁ ଆପଣଙ୍କୁ ମିଳିବ। ମାନେ ମୋ ହିସାବରେ ଋଷିକେଶର ଏଇ ମନ୍ଦିର ମାଳିନୀ ସହର ଗୁଡ଼ିକ ବୁଲିବା ପାଇଁ କମ୍ ସେ କମ୍ ଆପଣଙ୍କୁ ଗୋଟେ ଦିନ ପୁରା ଲାଗିଯିବ। ଯେମିତିକି ଭୁବନେଶ୍ୱର ବି ଆମେ ବୁଲିଲେ ବି ବିଲକୁଲ ବି ମନ୍ଦିର ସରିବନି, ସେଇ ଟାଇପ୍ର। ତ ଋଷିକେଶରେ ବି ସେମିତି ବୁଲୁଥିଲେ ମଧ୍ୟ ମନ୍ଦିର ଗୋଟେ ବି ସରିବନି। ଆଉ ଗୋଟେ ଆକର୍ଷଣୀୟ ଜିନିଷ ସେଠି ଦେଖିବାକୁ ମିଳିଲା, ଏତେ ପାହାଡ଼ ଉପରେ ସବୁ ଘର କରି ଲୋକମାନେ ଅଛନ୍ତି, ସେଇଟା ବି ବହୁତ ଭଲ ଲାଗିଲା। ତ ଏତେ ସବୁର ବୁଲାବୁଲି ପରେ ଆପଣମାନେ କ'ଣ ଗଙ୍ଗା ମାଆଙ୍କର ଆଳତି ଦେଖିବେନି? ହଁ, ମୁଁ ତ ନିହାତି ଦେଖିବି, କାହିଁକିନା ସେଇଟା ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ତ ମୁଁ ଆଳତି ଦେଖିବା ପାଇଁ ପୁଣି ଥରେ ଆସିଯାଇଥିଲି ସେଇ ଗଙ୍ଗା ମା କୂଳକୁ, ସେଇ ହରିଦ୍ୱାରକୁ, ସେଇ ହରକି ପୋଡ଼ି ପାଖକୁ। ଋଷିକେଶରୁ ଡାଇରେକ୍ଟ ମୁଁ ଆସିଯାଇଥିଲି ହରିଦ୍ୱାରକୁ। ଆପଣମାନେ ବି ସେମିତି ଆସିବେ। ଆପଣମାନେ ବି ଯଦି ଚାହିଁବେ ଋଷିକେଶରେ ବି ଗଙ୍ଗା ଆଳତି ଦେଖିପାରିବେ, ନଚେତ ହରକି ପୌଡ଼ିରେ ଆସିକି ଆପଣମାନେ ଦେଖିପାରିବେ। ଯାହାକି ମୁଁ ଆସିଯାଇଥିଲି ହରିଦ୍ୱାରରେ ଥିବା ହରକି ପୋଡ଼ି ଜାଗାକୁ, ଯେଉଁଠିକି ଆମେ ସକାଳେ ସ୍ନାନ କରିକି ଯାଇଥିଲୁ, ସେଇ ଜାଗାରେ ହିଁ ଗଙ୍ଗା ମାଆଙ୍କର ଆଳତି ହେବ। କାହିଁକିନା ବହୁତ ଦିନରୁ ମୁଁ ଯେତେବେଳେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚଲାଉଥିଲି, ସେ ଟାଇମ୍ରେ ମୁଁ ଦେଖି ଆସୁଛି କି ଗଙ୍ଗା ମାଆଙ୍କର ଆଳତି କେତେ ସୁନ୍ଦର ଭାବରେ ହେଉଛି ଆଉ କେତେ ଅଭାବନୀୟ, କେତେ ଆନନ୍ଦଦାୟକ। ତ ସେଇଟା ଦେଖିବା ପାଇଁ ମୋ ମନରେ ବହୁତ ଆଶା ଥିଲା। ତ ସେଇ ଆଶା ଆଉ ଭରସା ନେଇ ମୁଁ ଆସିଯାଇଥିଲି ଗଙ୍ଗା କୂଳକୁ। ଆଉ ଯେତେବେଳେ ଆସି ମୁଁ ପହଞ୍ଚେ, ଦେଖେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଗଙ୍ଗା ମାଆଙ୍କର ଆଳତି ଦେଖିବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ବହୁତ ଟାଇମ୍ ଧରି ଅନେଇ ବସିଛନ୍ତି କି କେତେବେଳେ ଆଳତି ହବ ଆଉ ଆମେମାନେ ଦେଖିବୁ। ଆଉ ଏତେ ସେ ଦୃଶ୍ୟ ଏତେ ଆନନ୍ଦଦାୟକ ଥିଲା, ମାନେ ମୁଁ ତ ସେଇ ଜାଗାରେ ଥିଲି, ଏତେ ଆନନ୍ଦ ଲାଗିଲା ମୋତେ, ଏତେ ବହୁତ ଭଲ ଲାଗିଲା। ଆପଣମାନେ ମୋ ଭିଡ଼ିଓ ଦେଖି ଭାବୁଥିବେ, କାଶ ଆମେ ବି ସେଠି ଥାଆନ୍ତୁ କି, ଆମେ ବି ଗଙ୍ଗା ମାଆଙ୍କର ଆଳତି ଦେଖିପାରିଥାନ୍ତୁ କି। ମାନେ ଏତେ ଆନନ୍ଦଦାୟକ ଥିଲା, ମୁଁ କହିବି ପାରୁନି। ଏତେ ଖୁସି ଆଉ ଆନନ୍ଦ ଉଲ୍ଲାସ ନେଇ ମୁଁ ଯେଉଁ ଆଶା ନେଇକି ଯାଇଥିଲି, ବାକି ସବୁ କିଛି ପାଇଗଲି ସେଠି। ଆଉ ମୁଁ ବହୁତ ଖୁସି, ଏତେ ଖୁସି ଥିଲି, କ'ଣ ବା କହିବି ଆପଣମାନଙ୍କୁ। ଯଦି ଆପଣମାନେ ଯେଉଁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, କାହା ମାଧ୍ୟମରେ ଦେଖୁଛନ୍ତି? ମୋ ମାଧ୍ୟମରେ ଦେଖୁଛନ୍ତି। ତ ମୋ ମାଧ୍ୟମରେ ଆପଣ ଯଦି ଏ ଗଙ୍ଗା ମାଆଙ୍କର ଆଳତିଟି ଦେଖିପାରୁଛନ୍ତି, ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। ଆଉ ଏଇଟା ହେଉଛି ମୋର ସ୍ୱଭାବ କି ମୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ମୁଁ ଯାହା ଦେଖେଇଲି, ଆପଣମାନଙ୍କୁ ବି ଗଙ୍ଗା ମାଆଙ୍କର ଆଳତି ଦେଖେଇ ପାରିଲି। ଏଇଟା ନା ମୋତେ ବହୁତ ଖୁସି ଲାଗୁଛି କି ଯାହା ମୁଁ ଦେଖିପାରୁଛି ତା ଆପଣମାନେ ବି ଦେଖନ୍ତୁ। ତ ତାପରେ ଏମିତି ହେବା ଭିତରେ ଆଳତି ଦେଖିପାରୁଥିବେ ଆପଣମାନେ, ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଛୋଟ ଛୋଟ ଦୀପ ଲଗେଇ ପ୍ରଥମେ ଆଳତି କରୁଛନ୍ତି। ତାପରେ ଯେତେବେଳେ ବଡ଼ ଆଳତି ଧରି ଆଳତି କରିବେ ଗଙ୍ଗା ମାଆଙ୍କୁ, ଆହା କି ଅଭାବନୀୟ ଦୃଶ୍ୟ! ଏ ଆଖି କ'ଣ ଦେଖିଲା, କେବେ ଭାବିଥିଲା ଏ ଆଖି ଏ ଦୃଶ୍ୟ ଦେଖିବ ବୋଲି? ନା ନା ନା, ଏଟା ହେଉଛି ଗଙ୍ଗା ମାଙ୍କର ଆଶୀର୍ବାଦରୁ, ତାଙ୍କେ ଡାକିବାରୁ ତାଙ୍କ କୋଳକୁ ମୁଁ ଏଇ ଜିନିଷଟି ଦେଖିପାରିଲି। ଆପଣମାନେ ଦେଖନ୍ତୁ, ସାମ୍ନାରେ ଏତେ ସୁନ୍ଦର ଦୃଶ୍ୟ। ମୋ ମନ ବହୁତ ଖୁସି ହେଲା, ମୋ ମନ ମୁଗ୍ଧ ହେଇଗଲା ଏଇ ଦୃଶ୍ୟ ଦେଖି। ତ ମୋ ମାଧ୍ୟମରେ ଆପଣମାନେ ବି ଦେଖନ୍ତୁ, ଏତେ ସୁନ୍ଦର, ମାନେ 21ଟା ଜାଗାରେ ଆଳତି ହେଉଥିଲା, 21ଟା ଦୀପାଳି ନେଇ ଆଳତି ହେଉଥିଲା। ଯେଉଁଥିରେ ବି ଆଳତି କରନ୍ତି, 21ଟା ଜାଗାରେ ହେଉଥିଲା। ଆଉ କି ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି ନା? ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବସି ଦେଖୁଛନ୍ତି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଖାଲି ଟାଇମ୍ରେ ଏତେ ଲୋକ ଅଛନ୍ତି। ଯେଉଁ ଟାଇମ୍ରେ ତାଙ୍କର ପୂଜା ପର୍ବ ସେଠି ହୁଏ, କେଉଁ ଟାଇମ୍ରେ ଜାଣିଛନ୍ତି? ଶ୍ରାବଣ ମାସରେ। ଶ୍ରାବଣ ମାସରେ ତ ଇଏ କିଛି ବି ନୁହଁ। ଏବେ ଯେତିକି ଲୋକ ଦେଖୁଛନ୍ତି, ତାର 10 ଗୁଣା ଅଧିକ ଲୋକ ସେଠିକି ଯାଆନ୍ତି। ଇଏ କିଛି ବି ନୁହେଁ ବର୍ତ୍ତମାନ। ତ ଚାଲନ୍ତୁ, ଗଙ୍ଗା ମାଙ୍କର ଆଳତି ଦେଖି ନିଅନ୍ତୁ, ତାପରେ କଥା ହେବା। ତ ସାଙ୍ଗମାନେ ଦେଖିଲେ, ତାପରେ ଆଳତିର ଅବସାନ ଘଟିଯାଇଛି। ଯେତେବେଳେ ବି ଆଳତିର ଅବସାନ ଘଟିଯାଇଛି, ବହୁତ ଲୋକ ସେଇ ସନ୍ଧ୍ୟା ଟାଇମ୍ରେ ବୁଡ଼ ପକାନ୍ତି ଆଉ ଫୁଲ, ଦୀପ ଯାହା ବି ନେଇକି ଆସନ୍ତି, ଗଙ୍ଗା ମାଆଙ୍କୁ ଅର୍ପଣ କରନ୍ତି। ଆଉ ମୋର ନା ସେଠୁ ଆସିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ଆଉ ଇଚ୍ଛା ହେଉଥିଲା, କାଶ ମୁଁ ଆହୁରି ଏଠି ରାତି ସାରା ବସନ୍ତି କି, ଗଙ୍ଗା ମାଆଙ୍କୁ ବସି ଦେଖନ୍ତି କି, ଏମିତି ଲାଗୁଥିଲା। କିନ୍ତୁ କ'ଣ କରିବା? ତ ସାଙ୍ଗମାନେ, ମୋର ତ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଅଧା ଦେଖେଇ ପାରିଲିନି। ଆଳତି ପରେ କ'ଣ କଲୁ କିଛି ଦେଖେଇ ପାରିଲିନି। ତ ମୁଁ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି ଆଉ ଷ୍ଟେସନରେ ଚାର୍ଜରେ ଲଗେଇଲି ମୋବାଇଲ, ମୋର ଚାର୍ଜ ହେଲା, ବର୍ତ୍ତମାନ ଭିଡ଼ିଓ ମୁଁ କରୁଛି। ଆଉ ଆମର ଟ୍ରେନ୍ ଅଛି 10:30ରେ, ସରି, 11:30ରେ। ତ ଆମେ ବସିଛୁ ବର୍ତ୍ତମାନ। ବସିଛୁ, 11:30, 11:30ରେ ଟ୍ରେନ୍ ଅଛି, ଆସିଲେ ଯିବୁ। ଆଉ କ'ଣ କରିବୁ? ଭୋକ ବି ଲାଗିଲାଣି ଜୋର। ଯେହେତୁ ହରିଦ୍ୱାରର ଖାଇବା ତ ମୋତେ ଏତେ ଟେଷ୍ଟ ଲାଗିଲାନି, ଭଲ ଲାଗିଲାନି, ସେଥିପାଇଁ ଆମେ ପଳେଇ ଆସିଛୁ ଏଠିକି। ଷ୍ଟେସନରେ ଦେଖିବୁ କ'ଣ ଅଛି କ'ଣ ନାହିଁ, ତାପରେ ଖାଇକି ଯିବୁ। ଆଉ ତ ମୋର ମୋବାଇଲ ଚାର୍ଜ ସରିଗଲା, ତ ବହୁତ ଦୁଃଖ ଲାଗିଲା, ମୁଁ ଆହୁରି ବହୁତ ଭିଡ଼ିଓ ବନେଇ ପାରିଲିନି। ଚାଲନ୍ତୁ ଦେଖିନିଅନ୍ତୁ କେତେ ଭିଡ଼ ଅଛି ଏଠି। ତ ଦେଖିନିଅନ୍ତୁ, 1 ନମ୍ବର ପ୍ଲାଟଫର୍ମରେ ଆମେ ଅଛୁ। ଆମର ଟ୍ରେନ୍ ଆସିବ 1 ନମ୍ବର ପ୍ଲାଟଫର୍ମକୁ। ଆଉ ଏଠି ମୁଁ ମୋବାଇଲ ଚାର୍ଜ ବସେଇଥିଲି ମୋର ବାହାର କରିକି, ଏବଂ ମୋ ହଜବେଣ୍ଡ ଲଗେଇଛନ୍ତି। ଏମିତି ସବୁ ବହୁତ ଭିଡ଼ ଅଛି, କାହିଁକିନା ସମସ୍ତେ ଯାଇଥିଲେ ଗଙ୍ଗା ନଦୀକୁ ବୁଡ଼ ପକାଇବା ପାଇଁ, ତ ସେଥିପାଇଁ ବହୁତ ଭିଡ଼ ଅଛି। ତ ଆମେ ବି କେୟାରଫୁଲ୍ ବସିଛୁ। ମୋବାଇଲ ବି ଚାର୍ଜ ବସିଛୁ, କିନ୍ତୁ ଦେଖୁଛୁ ବି, ନହେଲେ ମୋବାଇଲ ବି ଗାୟବ ହେଇଯାଇପାରେ। ତ ଭୋକ ବି ଲାଗିଲାଣି। ଷ୍ଟେସନରେ କ'ଣ ମିଳୁଛି ତାକୁ ଦେଖିକି ଆମେ ଖାଇବୁ, ତାପରେ ଯିବୁ, କାହିଁକିନା ଟ୍ରେନରେ କିଛି ମିଳିବନି। ତ ସେଥିପାଇଁ ବସିଛୁ। ଆଉ ଏବେ ତ ମୋବାଇଲ ଚାର୍ଜ ହେଲା, କାହିଁକିନା ପଇସା ଆମର ମୋବାଇଲରେ ହିଁ ଅଛି। ତ ବର୍ତ୍ତମାନ ଯିବେ, କ'ଣ ନେଇକି ଆସିଲେ ଖାଇବୁ। ଭୋକ ଲାଗିଲା ତ ଜୋର, ବିସ୍କେଟ୍ ଗୋଟେ ଖାଇକି ପାଣି ପିଇଛୁ। ତ ବର୍ତ୍ତମାନ ମୋବାଇଲ ଚାର୍ଜ ହେଇଯାଇଛି। ବର୍ତ୍ତମାନ ଯିବେ, ଖାଇବା ନେଇକି ଆସିବେ, ଖାଇବୁ, ତାପରେ ଟ୍ରେନ୍ ତ 11:30ରେ ଅଛି, ଆରାମସେ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଟ୍ରେନରେ, ମାନେ ଷ୍ଟେସନରେ ଆଣିଛୁ ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ, ମାନେ ଏବେ ଲାଗୁଛି କି ଭଲ ଖାଇବା ଟିକେ ଆସିଥିବ, ଖାଇଲେ ହିଁ ଜଣା ପଡ଼ିବ। ପରଟା ଦେଇଛି, ଭାତ, କଞ୍ଚା ଲଙ୍କା, ସାଲାଡ଼, ଆଉ ଗୋଟେ ଡାଲି ଅଛି, ପନିର ତରକାରୀ ଆଉ ଫୁଲକୋବି, ଏତିକି ଆସିଛି। ବର୍ତ୍ତମାନ ଖାଇବୁ। ତ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଆଚାର ମୂଳା ଖାଇବ କି? ମୂଳା ଖାଇବ କି ନା ପକେଇ ଦେଇଥିଲି? ହଁ, ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଖାଇ ନେଉଛି ପ୍ରଥମେ, ଭୋକ ଲାଗିଲାଣି ଜୋରୁ। ତ ସାଙ୍ଗମାନେ, ଆମର ଖିଆପିଆ ବର୍ତ୍ତମାନ ସରିଯାଇଛି ଆଉ ଖାଇବା ବି ବହୁତ ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଖରାବେଳେ ଯୋଉ ଖାଇଥିଲୁ ନା, ଖାଇବା ବିଲକୁଲ ବି ଭଲ ନଥିଲା, ମାନେ ଫୋପାଡ଼ିଥିଲୁ ଖାଇବା। ଫୋପାଡ଼ିବା ଭଲ କଥା ନୁହଁ, କିନ୍ତୁ ଖାଇବା ବିଲକୁଲ ବି ଟେଷ୍ଟ ନଥିଲା। ଭାତ ଯୋଉ ଦେଇଥିଲେ, ସେଟା ପୁରା ଖରାପ ହେଇଗଲା ପରି ଲାଗିଲା। ଆଉ ନାନ୍, ସାଧା ନାନ୍ ଦେଇଥିଲେ, କିନ୍ତୁ ଖରାବେଳ ଟାଇମରେ ମତେ ନାନ୍ ବିଲକୁଲ ବି ପସନ୍ଦ ନାହିଁ। ମୁଁ ରାତି ଟାଇମରେ ନାନ୍ ଖାଇବି, ମାନେ ନାନ୍ ସହିତ ଏମିତି କିଛି ନନଭେଜ ବଗେରା ହେଇଗଲା, କିନ୍ତୁ ନାନ୍ ବେକାର ନାନ୍। ଆଉ ସବଜି ବି ଦେଇଥିଲେ ଛୋଲେ ଆଳୁ, ଏତେ ରାଗ। ଆଉ କଡ଼ି ବି ଦେଇଥିଲେ, କଡ଼ିର କିଛି ଅବସ୍ଥା ବି ନଥିଲା, ମାନେ କଡ଼ି ପରିକା ହିଁ ଲାଗୁନଥିଲା। ତାପରେ ଡାଲି ବି ଦେଇଥିଲେ, ସିଏ ବି ବିଲକୁଲ ବି ଟେଷ୍ଟ ନଥିଲା। ତ ଏମିତି। କିନ୍ତୁ ଏବେ ରାତିର ଖାଇବାଟା ଟିକେ ହେଭି ରେଟ୍ ଥିଲା, କିନ୍ତୁ ବହୁତ ଭଲ ଲାଗିଲା, ଶାନ୍ତି ବି ଲାଗିଲା। ଖାଇଲୁ ପେଟେ, ପେଟ ଭରିକି ଖାଇନେଲୁ। ବର୍ତ୍ତମାନ ଏବେ ଷ୍ଟେସନ ହିଁ ବସିଛୁ, କାହିଁକି ନା ତ 11:30ରେ ଆମର ଟ୍ରେନ୍ ଅଛି। ତ ଏବେ ବର୍ତ୍ତମାନ ବସିବୁ, ରେଷ୍ଟ ନେବୁ, ମୋବାଇଲ ଟିକେ ଘାଣ୍ଟିବୁ, କାହିଁକିନା ଦିନ ସାରା ଘାଣ୍ଟି ନଥିଲୁ। କୋଉଠି ଭିଡ଼ିଓ ବନେଇ ଦିନ ଯାଇଥିଲା ଆଉ ଚାର୍ଜ ବି ସରିଯାଇଥିଲା। ବର୍ତ୍ତମାନ ଚାର୍ଜ ବସେଇ ଦେଇଛୁ, ବିନ୍ଦାସ ଟିକେ ଘାଣ୍ଟିବୁ, ତାପରେ ଯିବୁ। ତ ଟ୍ରେନରେ ମୁଁ ବସି ସାରିଲେ ଆପଣମାନଙ୍କୁ ଦେଖାଉଛି, ଠିକ ଅଛି? ଆଉ ଗୋଟେ ଷ୍ଟେସନ ପରେ ଆଇବ ନାଇଁ? ତ ଏମିତି ବସିବା ଭିତରେ ତାପରେ ଆମର ଦିଲ୍ଲୀକି ଯିବା ଟ୍ରେନ୍ ଆସିଯାଇଛି। ଦେହରାଦୁନରୁ ଦିଲ୍ଲୀ ତ ଆସିଯାଇଛି। ଚାଲନ୍ତୁ, ଆମର ଅଛି ଆମର S2ରେ ଟିକେଟ୍ ଅଛି। S2ରେ ଫାଷ୍ଟ ମାନେ 2, 8 ଏମିତି କିଛି ଥିଲା। ତ ଆସିକି ବସି ଯାଇଛୁ ସିଟ୍ରେ ଯିଏ ଯାହାର। ଆଉ ପ୍ରବଳ ହାଲିଆ ଲାଗିଲାଣି, ଏବେ ବର୍ତ୍ତମାନ ଶୋଇବୁ। ତାପରେ ଦିଲ୍ଲୀରେ ପହଞ୍ଚି ଆପଣମାନଙ୍କୁ ଦେଖେଇବି ଯେତେବେଳେ ଦିଲ୍ଲୀରେ ପହଞ୍ଚିବୁ। ମାନେ ଏତେ ଜୋର ହାଲିଆ ଲାଗିଲାଣି, ଶୋଇଲେ ହିଁ ଶାନ୍ତି ଲାଗିବ। ତ ସବୁ ବିନ୍ଦାସରେ ତାପରେ ଶୋଇବୁ, ଆଉ କ'ଣ କରିବା? ତାପରେ ଆସିକି ପହଞ୍ଚି ଯାଇଥିଲୁ ଦିଲ୍ଲୀରେ। Welcome to Delhi. ତ ପହଞ୍ଚିଲୁ, ବହୁତ ଖୁସି ଲାଗିଲା। ଆଉ ଯେହେତୁ ଆମେ ଆସି ଆମ ଘର ପାଖାପାଖି ପହଞ୍ଚି ଗଲୁଣୁ, ତ ମନରେ ବହୁତ ଖୁସି ଥିଲା। ଆଉ ମନରେ ଏତେ ଆଶା ଥିଲା କେତେବେଳେ ଯାଇ ଘରେ ପହଞ୍ଚିବୁ ଆଉ ବିନ୍ଦାସରେ ଶୋଇବୁ। ମାନେ ଆଖିରେ ଆଖିଏ ନିଦ, ମାନେ ଏତେ ପୁରା ଏମିତି ଲାଗିଲାଣି, ମନେ ହେଉଛି କେତେ ଜଲ୍ଦି ଯାଇ ଘରେ ପହଞ୍ଚିବୁ ଆଉ କ'ଣ ଟିକେ ଖାଇଦେଇକି, ଗାଧ ସାରିକିରି କ'ଣ ଟିକେ ଖାଇଦେଇକି ବିନ୍ଦାସରେ ଶୋଇବୁ। ଶୋଇଲେ ହିଁ ଶାନ୍ତି ଲାଗିବ। ତ ଫଟାଫଟ ଆମେ ତାପରେ ବାହାରକୁ ଆସିଯାଇଥିଲୁ। ତ ତାପରେ ଆମକୁ କ୍ୟାବ୍ ନେବାର ଥିଲା। କ୍ୟାବ୍ ଦେଖିଲୁ ତ ମାନେ ରେଟ୍ ତ ଠିକ୍ ଥିଲା, କିନ୍ତୁ ବହୁତ ଟାଇମ୍ ଲଗେଇଲା ଆସିବା ପାଇଁ। ତ ତାପରେ ଆମେ କ'ଣ କଲୁ, ବାହାରକୁ ଫଟାଫଟ ଯାଇ ଅଟୋ ଫଟୋ ନେଇକି ଚାଲି ଯାଇଥିଲୁ। ଆପଣମାନେ ତ ଦେଖିପାରୁଥିବେ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ତ ତା ବ୍ୟାକ୍ ସାଇଡ଼୍ରେ ଆମେ ଠିଆ ହେଇଛୁ, ଅଟୋକୁ ୱେଟ୍ କରିଛୁ। ବହୁତ ଅଟୋ ଆସୁଛନ୍ତି, 400 ଟଙ୍କା। ମାନେ ଏଇ ଜାଗାକୁ 400 ଟଙ୍କା, କ'ଣ ବା କହିବ? ମାନେ ବହୁତ ଦିଲ୍ଲୀରେ ତ ଲୁଟିବା ପାଇଁ ବହୁତ ଲୋକ ଅଛନ୍ତି। ଆପଣ ଯଦି ସେତିକି ଇଏ ହେବେ, ତାହେଲେ କେହି ବି ଆପଣଙ୍କୁ ଲୁଟି ପାରିବେନି। ତ ସେତିକି ମାନେ ଚାଲାକ ହେଇଥିବାର ଅଛି। ଦିଲ୍ଲୀରେ ଲୁଟିବା ପାଇଁ ବହୁତ ଲୋକ ଅଛନ୍ତି। ତମକୁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆଉ ବହୁତ ଚାଲାକ ବି ହେବାକୁ ପଡ଼ିବ। ଯଦି ଦିଲ୍ଲୀ ସହରରେ ରହୁଛନ୍ତି ଆଉ ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ତ ନିଜେ ଷ୍ଟ୍ରଙ୍ଗ ନହେଲେ କିଛି ବି କରିପାରିବେନି। ମାନେ ଆପଣମାନଙ୍କୁ ଲୋକମାନେ ପାଗଳ ବନେଇକି ଚାଲିଯିବେ। ତ ଆପଣମାନଙ୍କୁ ପାଗଳ ବନେଇବା ପୂର୍ବରୁ ଆପଣ କାହିଁକି ପାଗଳ ବନିବେ? ତ ଓଲଟା ତାକୁ ପାଗଳ ବନେଇ ଦେଇକି ଯିବେ। ତ ଆମେ ସେ ଟାଇପ୍ର, ଆମକୁ କିଏ ପାଗଳ ବନେଇବା ତ ଦୂରର କଥା, ଆମେ ତାକୁ ଓଲଟି ପାଗଳ ବନେଇଦେବୁ। ସାଙ୍ଗମାନେ, ମୁଁ ତ ଆସି ଘରେ ପହଞ୍ଚି ଯାଇଛି। ଆସିକି ବହୁତ କାମ ସାରି ସାରିଲିଣି। ଆସିକି କପଡ଼ା ପତ୍ର ଯେଉଁ ନେଇକି ଯାଇଥିଲୁ ଆଉ ବେଡ଼ସିଟ୍ ବଗେରା ନେଇକି ଯାଇଥିଲୁ, ସବୁ ସଫାସଫି କରିକି ଶୁଖେଇ ଦେଇଛି। ତାପରେ ଗାଧା ପାଧା ସାରି ମୁଁ ଫ୍ରେଶ୍ ହେଇଗଲି। ତାପରେ କ'ଣ କଲି, ଭୋକ ଯେ ଭୋକ ଲାଗିଲା, ତ ଇପି ବନେଇକି ଖାଇଦେଲି। ଆଉ ମୋ ମୁହଁରୁ ଦେଖି ଜାଣିପାରୁଛି ମୋତେ କେତେ ଜୋର ନିଦ, ମାନେ ଆଖିରେ ନିଦ ମାଡ଼ିକି ରହିଛି। ଆଉ ହଜବେଣ୍ଡ, ତାଙ୍କ ଫ୍ରେଣ୍ଡ ହେରିକା ତ ସେମାନେ ପଳେଇଲେ ଡ୍ୟୁଟି। ଆଉ ମୁଁ ବର୍ତ୍ତମାନ ଯାଉଛି ଶୋଇବି। ଆଉ ହଜବେଣ୍ଡ ହେରିକା ସବୁ ଅଫିସରେ ହିଁ ଖାଇନେବେ କ୍ୟାଣ୍ଟିନରୁ। ତ ମୁଁ ଇପି ଖାଇ ଦେଇଛି, ଯାଉଛି ବିନ୍ଦାସରେ ଶୋଇବି। ଶୋଇକି ଉଠିଲେ ଯାହା ବନେଇକି ଖାଇବି କି କ'ଣ କରିବି ଦେଖିବି ସେତେବେଳେ। ଆଜି ମୋର ମାନେ ପଖାଳ ଭାତ ଖାଲି ଖାଇବା ପାଇଁ ଇଚ୍ଛା ହେଉଛି, କ'ଣ କରିବା? ତ ମୁଁ ଯେତେବେଳେ ଉଠିବି, ବନେଇକି ଖାଇବି। ଆଉ ବହୁତ ନିଦ ଲାଗିଲାଣି ମୋତେ। ତ ସାଙ୍ଗମାନେ, ଆଉ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଛି। ତ ରହିଲି ସାଙ୍ଗମାନେ, ରାଧେ ରାଧେ।